ନମସ୍କାର, ଜୟ ଜଗନ୍ନାଥ। Welcome back to my channel Cook with Vaishnavi. ଆଜି ହେଉଛି ଉତ୍କଳ ଦିବସ, ଏପ୍ରିଲ 1। ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ଆମ ଓଡ଼ିଆଙ୍କର ତ କଂସାଏ ପଖାଳ, ତା ସହିତ ଢୋକେ ତୋରାଣି ପିଇ ସାରିଲା ପରେ ମନ ଆଉ ଆତ୍ମା ପୁରା ଶାନ୍ତି ହେଇଯାଏ। ତ ସେଇ ଶାନ୍ତି ପାଇବା ପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ନେଇ ଆସିଛି ପଖାଳ ପସରା। ତା ଛଡ଼ା ପଖାଳ ସାଙ୍ଗରେ ବି ଏତେ କିଛି ଆଇଟମ୍ ଦରକାର ନାହିଁ। ଶାଗ ଭଜା କି ବଡ଼ିଚୁରା ଟିକେ ହେଇଗଲେ ସବୁ ହେଇଗଲା। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଇଛି। ତ ଫାଷ୍ଟ ମୁଁ ଏଠି ମାଛ ଭଜା କରିବି। ମାଛ ଭଜା ପାଇଁ ମୁଁ 2 ଚାମଚ ସୋରିଷ ବଟା ନେଇଛି, ତା ସାଙ୍ଗରେ ଅଦା ରସୁଣ ପେଷ୍ଟ ଗୋଟେ ବଟା ନେଇଛି ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ବାସ୍ ଏତିକି ଦେଇକି ମୁଁ ମିକ୍ସ କରିନେବି। ତାପରେ ରଖିଥିବା ମାଛକୁ ଏବେ ଗୋଳେଇ ନେବା ମସଲା ସହିତ, ତ ଭଲକି ଯେମିତି ମସଲାଟା ସବୁଆଡ଼େ ଲାଗିବ। ଆଉ ଏବେ ଦେଖନ୍ତୁ, ମାଛରେ ମସଲା ଗୁଡ଼ିକ ଭଲକି ପୁରା ଲାଗିଯାଇଛି। ତାପରେ ୟାକୁ ଏବେ ଭାଜିବା। ମାଛ ଭାଜିବା ପାଇଁ ମୁଁ ଆଗୁଆ ପ୍ୟାନ୍ରେ ତେଲ ଗରମ କରିନେଇଥିଲି। ତ ସେଥିପାଇଁ ତେଲ ଗରମ ହେଇକି ଥିଲା ବୋଲି ମୁଁ ମାଛ ପକାଇଦେଲି। ଏବେ ଦେଖନ୍ତୁ, 5 ମିନିଟ୍ ଗଲା ପରେ ମାଛ ପୁରା ଗୋଟେ ସାଇଡ଼୍ ହେଇଯାଇଛି। ଏବେ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ପଖାଳ ସାଙ୍ଗରେ ମାଛ ଭଜା ହିଁ ଭଲ ଲାଗେ ଖାଇବା ପାଇଁ। ତ ଏବେ ଦେଖନ୍ତୁ, ମାଛ ଭଜା ଆମର ରେଡ଼ି। ମାଛ ଗୁଡ଼ିକ ଭଲକି ଭାଜି ହେଇଯାଇଛି। ତ ଏବେ ୟାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ତାପରେ ପ୍ରିପେୟାର କରିବା ଚିଙ୍ଗୁଡ଼ି ଭଜା। ତ ଚିଙ୍ଗୁଡ଼ି ଭଜା କରିବା ପାଇଁ ମୁଁ ଫାଷ୍ଟ ବଡ଼ ଚିଙ୍ଗୁଡ଼ି ନେଇଛି। ସେଥିରେ ଅଳ୍ପ ସୋରିଷ ବଟା, ଅଦା ରସୁଣ ପେଷ୍ଟ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି ମ୍ୟାରିନେଟ୍ କରିନେବା। ତାକୁ 5 ମିନିଟ୍ ରଖିଦେବା। ଯେଉଁ ପ୍ୟାନ୍ରେ ମାଛ ଭାଜିଥିଲେ, ସେଥିରେ ପୁଣି ଆଉ ଟିକେ ଅଳ୍ପ ତେଲ ଦେଇ ଗରମ କରିନେବା। ତେଲ ଗରମ ହେଇସାରିଲା ପରେ ଚିଙ୍ଗୁଡ଼ିକୁ ଛାଡ଼ିବା। ଚିଙ୍ଗୁଡ଼ିରେ ଯେହେତୁ ମସଲା ପଡ଼ିଛି, ସୋରିଷ ବଟା, ତ ସେଥିପାଇଁ ଆମେ ତେଲରେ ଟିକେ ଏପଟ ସେପଟ କରିଦେବା, କାହିଁକି ନା ମସଲା ଗୁଡ଼ିକ ତଳେ ଲାଗିଯିବ। ତଥାପି କହୁ କହୁ ଟିକେ ଲାଗିଗଲା ବୋଧେ। ଏବେ ଚିଙ୍ଗୁଡ଼ି ଭଜା ଆମର ପ୍ରସ୍ତୁତ ହେଇଗଲା, ଲାଲ ଲାଲ ହେଇଛି। ଏବେ ବନେଇବା ଚୁନା ମାଛ ଭଜା। ଚୁନା ମାଛରେ ମୁଁ ଏବେ ଦେଇଦେଲି ସୋରିଷ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ତାକୁ ଭଲକି ଗୋଳେଇ ନେବା। ନହେଲେ ଗୋଟେ ଜାଗାରେ ଲାଗିଥିବ ହଳଦୀ ତ ଗୋଟେ ଜାଗାରେ ଲୁଣ ଲାଗିଥିବ, ସେମିତି ହେଇଯିବ। ମିକ୍ସ ଟିକେ ଭଲକି କରିଦେବା। ଏବେ ଦେଖନ୍ତୁ, ଭଲକି ଗୋଳେଇ ହେଇଗଲା। ଏବେ ଭାଜିବା ତାକୁ। ମାଛ ଭାଜିବା ପାଇଁ ମୁଁ ଆଗରୁ ତେଲ ଗରମ କରିନେଇଥିଲି। ସେଥିପାଇଁ ଗରମ ହେଇକି ଥିଲା ବୋଲି ମୁଁ ମାଛ ଗୁଡ଼ାକ ଛାଡ଼ିଦେଲି। ଭଜାକୁ ଚଲେଇକି ଏବେ ଓଲଟେଇ ଦେବା। ଯେହେତୁ ଏଥିରେ ମସଲା ପଡ଼ିଛି, ତେଲରେ ଲାଗିଯିବ, ମସଲା ଗୁଡ଼ିକ ପୋଡ଼ିଯିବ। ତ ଦେଖିକି ଚଲେଇବାକୁ ପଡ଼ିବ। ସହଜରେ ପୁଣି ଚୁନା ମାଛ, ସେ ଭାଙ୍ଗିଯିବ। ଚୁନା ମାଛ ଗୁଡ଼ିକୁ ଯେତିକି କଡ଼ା ଭାଜିବେ, ସେତିକି ଭଲ ଲାଗିବ। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି। ତ ଏପଟ ସେପଟ ଟିକେ କରିଦେବା ଆଉ ଏବେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ପ୍ରସ୍ତୁତ ହେଇଗଲା ଆମର ଚୁନା ମାଛ ଭଜା। ଏବେ ବନେଇବା ଚିଙ୍ଗୁଡ଼ି ବେସର। ଚିଙ୍ଗୁଡ଼ି ବେସର ବନେଇବା ପାଇଁ ମୁଁ ଏଠି ନେଇଛି ଛୋଟ ଚିଙ୍ଗୁଡ଼ି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ସୋରିଷ ବଟା, ଜିରା, ଅଦା, କଞ୍ଚା ଲଙ୍କା ବଟା ଆଉ ଗୋଟେ ବଡ଼ ସାଇଜ୍ ଦେଖିକି ଟମାଟୋ କାଟିକି ନେବେ। କିଛି କଟା ପିଆଜ ସାଙ୍ଗକୁ ଦୁଇ ଚାରିଟା କଞ୍ଚା ଲଙ୍କା, କିଛି ସୋରିଷ ତେଲ ଦେଇକି ଏବେ ଭଲକି ମିଶେଇ ନେବା। ସବୁ ମସଲା ଗୁଡ଼ିକ ଯେହେତୁ ପଡ଼ିଛି, ଏବେ ଭଲକି ୟାକୁ ଗୋଳେଇ। ଚିଙ୍ଗୁଡ଼ିର ଆକ୍ଚୁଆଲି ଯେତେ ବି ଆଇଟମ୍ ହୁଏ ନା, ମୋତେ ସବୁଠୁ ଏଇ ଆଇଟମ୍ଟି ବେଶୀ ଭଲ ଲାଗେ। ଭଲକି ତ ଗୋଳେଇ ହେଇସାରିଲାଣି। ଏବେ ତେଲରେ ୟାକୁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଏଥିରେ ବହୁତ ପାଣି ଅଛି, ତ ଆଉ ଟିକେ ପାଣି ମରିବ। ସେଥିପାଇଁ ୟାକୁ ଆମେ ଆଉ କିଛି ସମୟ ଛାଡ଼ିଦେବା। ସେଇ ଭିତରେ ଆମେ ଅଣ୍ଡାର ଅମଲେଟ୍ ବନେଇ ନେବା। ତ ଅଣ୍ଡାର ଅମଲେଟ୍ ବନେଇବା ପାଇଁ ମୁଁ ଏଠି ଦୁଇଟା ଅଣ୍ଡା ନେଇଛି। ଏଠି ଅମଲେଟ୍ ପୁରା ସିମ୍ପଲ୍ ବନାଉଛି। ଅଣ୍ଡା ଛାଡ଼ି ସାରିଲା ପରେ ଏଥିରେ ଅଳ୍ପ ଲଙ୍କାଗୁଣ୍ଡ, ଖାଲି କଲର୍ ଦେଖିବା ପାଇଁ, ତାପରେ କିଛି ହଳଦୀ ଗୁଣ୍ଡ ଉପରେ ଆଉ ଲୁଣ। ଗୋଟେ ସାଇଡ଼୍ ହେଲା ଯାଏଁ ଟିକେ ଅପେକ୍ଷା କରିବା। ତାପରେ ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇଯାଇଛି। ମୋର ଆକ୍ଚୁଆଲି ଅଣ୍ଡାଟି ଭାଙ୍ଗିଗଲା, ତ ମନ ଦୁଃଖ ମୋର। ଆଉ ଗୋଟେ ସାଇଡ଼୍ ମଧ୍ୟ ଅଣ୍ଡାଟି ହେଇସାରିଛି। ଏବେ ପଖାଳ ଆଣିବା। ଏଇ ପଖାଳ କାଲିର ପଖାଳ, ବାସି ପଖାଳ। ତା ସାଙ୍ଗରେ ଅଳ୍ପ ଦହି, 2 ଚାମଚ ଦହି, କିଛି ପିଆଜ ଆଉ ଦୁଇଟା କଞ୍ଚା ଲଙ୍କା। ଥାଳିରେ ରଖିବା ଲୁଣ। ଲୁଣ ବିନା ତ ଆମ ପଖାଳ ଅଧୁରା। ତାପରେ କଟା ପିଆଜ, କାକୁଡ଼ି। ଆଗରୁ ମୁଁ ଭେଜ୍ରେ କରିକି ରଖିଥିଲି ଛୁଇଁ ଆଳୁ ଭଜା, ତା ସାଙ୍ଗକୁ ଚୁନା ମାଛ ଭଜା, ଅମଲେଟ୍ ଆଉ ବଡ଼ି ଭଜା। ସାଇଡ଼୍ରେ ଦେବା ମାଛ ଭଜା, ଚିଙ୍ଗୁଡ଼ି ଭଜା ଆଉ ଚିଙ୍ଗୁଡ଼ି ବେସର। ଏବେ ଦେଖନ୍ତୁ, ମାଛ ଦେଲି, ତାପରେ ଇଏ ହେଲା ଚିଙ୍ଗୁଡ଼ି ଭଜା ଆଉ ଚିଙ୍ଗୁଡ଼ି ବେସର। ଯଦି ଆପଣଙ୍କୁ ଏତେ ସାରା ଆଇଟମ୍ ଭିତରୁ କୌଣସି ବି ଆଇଟମ୍ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ମୋ ଚ୍ୟାନେଲକୁ। ଲାଷ୍ଟ ମୁଁ ଏଠି ଦେଇଛି କିଛି ମିକ୍ସଚର୍। ଏବେ ଦେଖନ୍ତୁ, ମୋର ପଖାଳ ପସରା ରେଡ଼ି ହେଇଯାଇଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୁଁ ଆଉ ଥରେ କହି ରଖୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ କିଛି ନୂଆ ରେସିପି ସହିତ। ଖରାଦିନ ପାଇଁ ପଖାଳ ପସରା ହେଉଛି ସବୁଠୁ ବେଷ୍ଟ ଖାଇବା।